ବୋରିଗୁମା ବ୍ଲକ କୁମୁଲି ରାଜସ୍ୱ ନିରୀକ୍ଷକ ଦାୟିତ୍ୱରେ ଥିବା ସରକାରୀ ରାଜସ୍ୱ ନିରୀକ୍ଷକ ସୁରେନ୍ଦ୍ର ତନ୍ତୀଙ୍କ କୋରାପୁଟ ଜିଲ୍ଲାର 8ଟି ସ୍ଥାନରେ ଆଜି ସକାଳୁ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 5 ଜଣ ସହକାରୀ ଉପନିରୀକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦ୍ୱାରା ଗଠିତ ଟିମ୍ ଚଢ଼ାଉ ଜାରି ରଖିଛି। ମାନ୍ୟବର ଜୟପୁର ଦୁର୍ନୀତି ନିବାରଣ ବିଭାଗର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ସର୍ଚ୍ଚ ୱାରେଣ୍ଟ ଜାରି ହେଲା ପରେ କୋରାପୁଟ ଜିଲ୍ଲାର 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବୋରିଗୁମାର 2 ମହଲା ବାସଗୃହ, ତାଙ୍କ ଝିଅ 2 ମହଲା ଭଡ଼ାଘର, ତାଙ୍କ ପୈତୃକ ଗ୍ରାମ ରଣସପୁରସ୍ଥିତ ବାସଗୃହ, କମତା ଗ୍ରାମସ୍ଥ ତାଙ୍କ ସମ୍ପର୍କୀୟଙ୍କ ବାସଗୃହ, ବୋରିଗୁମା ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ 2 ମହଲା କୋଠା, ବୋରିଗୁମା ସ୍ଥିତ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ବୋରିଗୁମା ସ୍ଥିତ ଅନ୍ୟ ଏକ କୋଠାଘର ତଥା କୁମୁଲି ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ଏକାସଙ୍ଗେ ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିଜୟ ନ୍ୟୁଜ୍।